निहाती पक्षे संजय जो चित्र आपण देखुले जो घटना देखुले वर्तमान लोक मैंने एठिकार रास्त बस आरंभ कले सीधा सल दृश्य बर्तमान देखा चाहिए पूरा राज रास्ता उपर बर्तमान लोक मैं सीधा सड़क प्रतिक्रिया ना जी अच्छा दोकान जी ओनर अच्छा प्रथम प्रतिक्रिया ना आप दोकान छाड़ देते कौन दोकान छाड़ दे सर सीजर लिस्ट दे घर को जी मोते जिते कॉपरेट करदेली जहाँ डॉक्यूमेंट मांगबार देने जेनटा नेबार कथा ने मत सीजर लिस्ट ऑलरेडी देले न टाइम है ना आम जीव बस सरी गला सर आउ कि काम अच्छे बोले कह सीधा सड़क दृश्य कैमरा पर्सन को कह भी देखेबे ये हूँ जो चित्र आप देखुं एठी निजे खोद जीएसटी विभाग अधिकारी अच्छा प्रतिक्रिया रखा आज्ञा रेड कले आप बर्तमान चल चेष्टा करुचु जीएसटी अधिकारी अच्छा प्रतिक्रिया ना चेष्टा करुचु जे जीएसटी अधिकारी को जी वर्तमान लोक प्रतिक्रिया ना चेष्टा करुचु वर्तमान कौन से जीएसटी अधिकारी कहे सीधा सड़क भाव में जीएसटी अधिकारी को वर्तमान पचार सीधा सड़क चित्र ये देखुवे जे जीएसटी अधिकारी वर्तमान पुलिस बलय भितर जाउचंती अर्थात कोटना कोटी साधारण लोक मैंने वर्तमान आंगुठी उठे लगे सीधा सड़क प्रतिक्रिया देखुवे सीधा सड़क प्रतिक्रिया देखुवे किपर भाव जीएसटी ये देखो पुलिस बड़ा भितर दि जाऊँगी सीधा सड़क भाव दृश्य आप देखु ये हूँ पूरा मार्केट चित्र रही बर्तमान किपर पुलिस बलय भितर जीएसटी अधिकारी अर्थात ओडिशा ओडिशा पुलिस बर्तमान जीएसटी अधिकारी को बर्तमान आम सीधा सड़क प्रतिक्रिया रखा चेष्टा करवा कहीं प्रतिक्रिया सृष्टि होगा चाहूँ ये कहीं परिस्थिति सृष्टि चाहूँ आम सीधा सड़क प्रतिक्रिया रखा चेष्टा करवा कितनी आप देखुपे गोटेपटे पूरा पूरा एठिकार जो बणिक संघ बा जो मैंने बेपारी मैंने रही अर्थात जो मैंने दुकान देने वर्तमान जीएसटी अधिकारी को घेरी अर्थात सेमकर प्रतिक्रिया रहीबार अच्छे कहीं परिस्थिति सृष्टि जो गोटे बलय पूरा सेंट्रल फोर्स एवं ओडिशा पुलिस बर्तमान बलय भितर ने चेष्टा करुच्ची अर्थात आम कहीपर जे एटी एभली परिस्थिति सृष्टि जे समस्त जी आप देखुं जो दोकानी भाई मैंने रही बर्तमान से गोटे दाबी रोचे कहीं समय धरिकी ओपनली रेड कर सीधा सड़क आम प्रतिक्रिया रखी आप देखु ये जो स्थिति बर्तमान सृष्टि ये सीधा सड़क प्रतिक्रिया आम रखा चेस्टा कर कौन रही आज्ञा कौन कह बर्तमान ये देखुवे चित्र आप देखुले ये कौली परिस्थिति सृष्टि वर्तमान ये जीएसटी अधिकारी को पुलिस माने टाणी टाणी नहीं जाउछंती जे कारण कौन रही कहीं आप सीधा सड़क दृश्य देखुवे जीएसटी अधिकारी को पुलिस नहीं जाउछंती अर्थात लोक मैंने वर्तमान गोटे आक्रोश जीएसटी अधिकारी से कौन सी प्रतिक्रिया दवा को प्रतिक्रिया रखुते पुलिस मैंने वर्तमान गाड़ी को किपर नि से विषय चाहूँगी कौन जीएसटी अधिकारी एटू पाइले कौन ये कले आठ पुलिस देखुवे कौ प्रकार भाव में ये लोक मैंने आक्रोश भाव देखुं से जानवाक चाहते ये प्रकृत पटन घटना कौन है कहीं कौन रेड करागला कौन पाइले लोक मैंने साधारण जनता जानवाक चाहते प्रकृत पक्षे ये कौन होता केते कौन रेड करागला सीधा सड़क चित्र देखुवे ये जी जीएसटी जी जीएसटी अधिकारी थे से तुरंत भाव में बाहर की पलि जाइंट अर्थात कौन से प्रतिक्रिया आम दोकानी का प्रतिक्रिया ना कौन कह आज्ञा प्रतिक्रिया कौन सर से पॉलिटिकली आमको हैरान कर नथिंग नथिंग एल्स गवर्नमेंट खणी खाउची खदान खाउची हेले चोटी चोटी केंजी को जीएसटी जीएसटी चेकिंग करची एई गवर्नमेंट होची गोटे चोर गवर्नमेंट एई गवर्नमेंट होची गोटे बर्बादिया गवर्नमेंट ए गवर्नमेंट चोटी गंजी ऊपर ये जीएसटी लगेबो ए खणी खाइला खदान खाइला माइंस खाइला देखुवे ये जो स्थिति रही बर्तमान आम सीधा सड़क प्रतिक्रिया आज्ञा देखुवे आपने जीएसटी अधिकारी को अटकाउले कहीं अटकाउले आज्ञा जीएसटी अधिकारी को आज्ञा देखु आम जीएसटी अधिकारी को पचारूलु आपत पर्यटन कहीं बस जदि से अधिकारी स्वच्छ अच्छा दौड़ी दौड़ भागवा कथा कौन चोर भाला पड़ा कथा कौन अरे कथा ही था बुझी था नियम काम करते जो मैंने घेरु ये कौन लगुच समस्त बेपारी भाई मैंने निश्चित रूप से सब मचे लोक अच्छा
ଆପଣ ଦେଖନ୍ତୁ ସବୁ ଲୋକାଲ ଲୋକ ଅଛନ୍ତି ନିଶ୍ଚିତ ରୂପେ ପଚାରନ୍ତୁ ପଚାରନ୍ତୁ ଆପଣ ପଚାରନ୍ତୁ ଆଜ୍ଞା ଆପଣ ପଚାରନ୍ତୁ ଆଉ ଗୋଟେ ଦୃଶ୍ୟ ଆମେ ସେ ସିଧାସଳଖ କଥା କହୁଛେ ବର୍ତ୍ତମାନ ଆପଣ ଦେଖୁଥିବେ ଏପଟେ ମଧ୍ୟ ଦୋକାନୀ ସାମ୍ନାରେ ଆମେ ଦେଖୁଛୁ ଅନେକ ଲୋକମାନେ ମଧ୍ୟ ବର୍ତ୍ତମାନ ଏକଜୁଟ ହେବାକୁ ଲାଗିଲେଣି ଏ କାରଣ କ'ଣ ରହିଛି ଏବଂ ଖୋଦ ସିଧାସଳଖ ଇଏ ଦୋକାନ ସାମ୍ନାର ଦୃଶ୍ୟ ଆମେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରକୃତ ପକ୍ଷେ ଏଠି ଆପଣ ଦେଖୁଥିବେ ଯେଉଁ ଅଧିକାରୀମାନେ ଯେଉଁ GST ଅଧିକାରୀମାନେ ଏଠି ଥିଲେ ସେମାନେ ଦୋକାନରେ ପଶିକି ଦୋକାନରେ ଯେଉଁ ରେଟ୍ କରୁଥିଲେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଇଏ ସ୍ଥିତି ବର୍ତ୍ତମାନ ଆପଣ ଆଜ୍ଞା ଦେଖିବେ ଆପଣମାନେ GST ଅଧିକାରୀ ଯିଏ ଥିଲେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ କ'ଣ ପାଇଲେ କାରଣ ଆପଣ କିଛି ସମୟ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ସମସ୍ତ କାଗଜପତ୍ର ତାଙ୍କୁ ଦେଇଯାଇଥିଲେ ପୁନର୍ବାର ସେମାନେ କାହିଁକି ଦୌଡ଼ିକି ପଳାଇଲେ ଆପଣମାନେ ତାଙ୍କଠାରୁ କ'ଣ ଜାଣିବାକୁ ଚାହୁଁଥିଲେ ସେମାନେ କହିପାରିବେ ସାର୍ ସେମାନେ ରାଇଟ୍ ଅଛନ୍ତି କି ଗଲତ ଅଛନ୍ତି ସେଥିରୁ ଜଣାପଡ଼ିଯାଉଛି ଆଜି ଦେଖନ୍ତୁ ମର୍ଚେଣ୍ଟ ଆସୋସିଏସନ୍ ମୋର ସହିତ ଅଛି ଆଉ ପଦମପୁର ପବ୍ଲିକ୍ ଅଛି ସମସ୍ତେ ଜାଣିଛନ୍ତି ସୁନୀଲ ଅଗ୍ରୱାଲ ପୋଜିସନ୍ କ'ଣ ଆଉ ଆପଣ ଦୋକାନକେ ବି ଦେଖନ୍ ସେମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେଟା ଜଣାପଡ଼ିଯାଉଛି ସେମାନେ ଯଦି ବିନା ପାଇଟ୍ ଦେଇକରି ଯାଇଛନ୍ ତାର ଅର୍ଥ ଜାଣୁଛନ୍ କି ଆପଣ ସେମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ହଁ ଆଉ ପଦ୍ମପୁରରେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ମୋ ସହିତ ଆଉ ବି 5 ବେପାରୀମାନଙ୍କୁ ହଇରାଣ କରୁଛନ୍ତି ସେଇଟା ଜନସାଧାରଣଙ୍କ ଆକ୍ରୋଶ ଏଇଟା ଜନସାଧାରଣ ପବ୍ଲିକକୁ ହଇରାଣ କରୁଛନ୍ତି ଜନସାଧାରଣଙ୍କୁ ବି ହଇରାଣ କରୁଛି ଇଲେକ୍ସନ୍ ସବୁବେଳେ ଆସୁଛି ଯାଉଛି କିଏ କେଉଁ ଦଳ ସହିତ ସମ୍ପୃକ୍ତ ସେଇଟା ଦୁସରା କଥା ଲେକିନ୍ ବେପାରୀଙ୍କୁ ହଇରାଣ କରିବାର ମତଲବ କ'ଣ ଅଛି 5-7 ଦୋକାନରେ GST ଅଛି ତା ମତଲବ କ'ଣ ଅଛି ବାସ୍ ଅନେକ ସାଧାରଣ ଲୋକମାନେ ମଧ୍ୟ ଥିଲେ ଏଠି ଯେଉଁମାନେ ପ୍ରଶ୍ନ ପଚାରୁଥିଲେ GST ଅଧିକାରୀକୁ କିନ୍ତୁ GST ଅଧିକାରୀ ପୋଲିସର ସୁରକ୍ଷା ବଳୟ ଭିତରେ GST ଅଧିକାରୀଙ୍କୁ ଯିବାକୁ ପଡ଼ିଲା ଏମିତି ପରିସ୍ଥିତି କାହିଁକି ଚାଲିଲା ଆପଣମାନେ ତାଙ୍କଠାରୁ କ'ଣ ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ଆଜି ଆମ ଟାଉନ୍ ସଭାପତିଙ୍କର ଦୋକାନରେ ଆପଣ ଦୋକାନ ଦେଖୁଥିବେ କିଛି ଏକଦମ ଛୋଟ ଦୋକାନଟେ କିନ୍ତୁ ଆସିକରି ଜବରଦସ୍ତି ମାନେ ଆସିକରି ଆଜି ଦୀର୍ଘ 4-5 ହେଲା ଟ୍ରାଫିକ୍ ଜାମ୍ କରିକିରି ଏଠି ତାମାନେ ପବ୍ଲିକ୍ ବି ଅଶାନ୍ତି ଏମାନଙ୍କ ପାଇଁ ପଦମପଟ ଆପଣମାନେ କ'ଣ ଜାଣିବାକୁ ଚାହୁଁଥିଲେ କାହିଁକି ସେମାନେ ଦୌଡ଼ିକି ପଳାଇଗଲେ ସେମାନେ ସବୁ ସିଜର ଲିଷ୍ଟ କରିଥିଲେ ସବୁ କରିଥିଲେ କିନ୍ତୁ ସେମାନେ ଉପରୁ ଅର୍ଡ଼ର ଆସିଲେ ଆମେ ଯିବୁ ସେଇଟା କିଏ ସେ ଉପରୁ ଅର୍ଡ଼ର ଦେବ ତାପରେ ସେ କିଏ କହୁଥିଲା ଉପରୁ ଅର୍ଡ଼ର ଆସିଲେ ଆମେ ଯିବୁ ଯେଉଁ GST ର ଯେଉଁ ଅଫିସର ମାନେ ଥିଲେ ଭିତରେ ସେମାନେ କହୁଥିଲେ ଉପରୁ ଅର୍ଡ଼ର ଆସିଲେ ଆମେ ଏଠୁ ଯିବୁ ବୋଲିକିରି ଆପଣଙ୍କୁ କ'ଣ ଲାଗୁଛି ଇଏ ଉପରୁ ଅର୍ଡ଼ର ବଳରେ ହେଇଛି ହଁ ଏଇଟା ଉପରୁ ଅର୍ଡ଼ର ପୁରା ହେଇଛି ଆଉ ଏଇଟା ପୁରା ପ୍ରାୟୋଜିତ ଏଇଟା BJDର ଗୋଟେ ପ୍ରାୟୋଜିତ ଟିମ୍ ଆସିଥିଲେ ଏଇଟା ହ୍ୟାଲୋ କିଛି ଅଛନ୍ତି ଆଜ୍ଞା ଆପଣମାନେ ଆମେ ଦେଖିଲୁ ଏଠି GST ଅଧିକାରୀଙ୍କ ପାଖରୁ କିଛି ଜାଣିବାକୁ ଚାହୁଁଥିଲେ ଯେ ସେମାନେ ଏଠି କ'ଣ କରୁଥିଲେ କିନ୍ତୁ GST ଅଧିକାରୀଙ୍କୁ ପୋଲିସ ବଳୟ ଭିତରେ ଯିବାକୁ ପଡ଼ିଲା ଦେଖୁନ୍ ସେମାନେ ୱାନ୍ସ ସିଜର ଲିଷ୍ଟ ଦେଇ ସାରିଲା ପରେ ସେମାନେ କଲେ କଲେ ଚାଲିଯିବାର କଥା ଦୋକାନ ଛାଡ଼ିକରି ଦୋକାନର ଯିଏ ଓନର ସିଏ ଗୋଟେ ହାର୍ଟ ପେସେଣ୍ଟ ସିଏ ବସିଥିଲେ ତାଙ୍କୁ ବାରମ୍ବାର ମିଡ଼ିଆବାଲା ବି ମାନେ କ୍ୱେଶ୍ଚିନ୍ କରୁଥିଲେ ଅନ୍ନେସେସରୀ ହେରେସ୍ କରୁଥିଲେ ଆମେ ତାକୁ କହୁଥିଲୁ ଆପଣମାନେ ଯେତେବେଳେ ସିଜର ଲିଷ୍ଟ ଦେଇ ସାରିଲେନ ଆପଣମାନେ ବାହାରିଯାଉନୁ ବୋଲିକରି କିନ୍ତୁ ସେ 2 ମିନିଟ୍ ବୋଲିକରି ପାଖାପାଖି ଘଣ୍ଟାଟେ ସେମାନେ ଦୋକାନରୁ ନାଇଁ ବାହାରିଲେ କହିଲେ ମୋ ଜିଦି ଯେ ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ଆସିଛି ବୋଲିକରି ବସିକରି ରହିବାର ଲାଗି ବୋଲିକରି ମାନେ ଏଇଟା କ୍ଲିଅର କଟ୍ ସେମାନେ କହିଲେ ଯେ ଉପରୁ ଇନଷ୍ଟ୍ରକ୍ସନ୍ରେ ହିଁ ରେଟ୍ କରିଥିଲେ ଆର୍ ତାଙ୍କର ନିର୍ଦ୍ଦେଶରେ ବି ବସିଥିଲେ ମାନେ ୱାନ୍ସ ମାନେ ସିଜର ଲିଷ୍ଟ ଦେଇ ସାରିଲା ପରେ ପରେ ଆପଣ ଜାଣିବ ଏଥିରେ କ୍ଲିଅର କଟ୍ ଜଣା ପଡ଼ୁଛେ କ୍ରିଷ୍ଟାଲ କ୍ଲିଅର ଯେ ଇଣ୍ଟେନ୍ସନାଲି ହେରେସ୍ କରିବାର ଲାଗି ସପ୍ରେସ୍ କରିବାର ଲାଗି BJD ସରକାର ରାଜନୀତିକ ଉଦ୍ଦେଶ୍ୟ ରଖିକରି ଆକ୍ରୋଶମୂଳକ ଭାବେ ଏ ରେଟ୍ କରିଛେ ଏଇଟା କ୍ଲିଅର କଟ୍ ହେଇଗଲା ଉପରୁ ଇନଷ୍ଟ୍ରକ୍ସନ୍ ଆପଣମାନେ ଯଦି GST ବାଲା ଜାଣି ମାନେ ଯଦି ରେଟ୍ କରିଛନ୍ ଆପଣଙ୍କର କିଛି ଏଲିଗେସନ୍ ଥିବା ବେଲେ ତ ଉପରୁ ଇନଷ୍ଟ୍ରକ୍ସନ୍ ହେଲା ପରେ ବସିଛନ୍ କାଁ କରି ଯଦି ସରିଗଲା ତୁମର କାମ ତ ତୁମେ ପଲାପ କଲେ କଲେ ଦୋକାନ ଖାପି ବି ନା ଦେବାର ବାହାରେ ମିଡ଼ିଆରେ ସମସ୍ତେ ଇଏ କରୁଛନ୍ ତାକୁ ବି ସେମାନେ ଲୁକିକରି ପଲଉଛନ୍ କେନ୍ସି ବି କ୍ୱେଶ୍ଚିନ୍ କଲେ ସେମାନେ ଆନ୍ସର ମାନେ ସାଟିସ୍ଫାକ୍ଟରି ଆନ୍ସର ନା ଦେବାର ଇଣ୍ଟେନ୍ସନ୍ଟା କ'ଣ କ୍ଲିଅର କଟ୍ ଜଣା ପଡ଼ୁଛି ଯେ ଇଣ୍ଟେନ୍ସନାଲି ହେରାସ୍ ହିଁ କରି ଆସିଥିଲେ ବାରମ୍ବାର କହିଲା ପରେ ବି ସେମାନେ ନା ବାରମ୍ବାର ତାଙ୍କର ମୋଟିଭ୍ଟା କ'ଣ ଜଣା ପଡ଼ୁଥିଲା କ୍ଲିଅର କଟ୍ କଥା ଆପଣ ରଖୁଛନ୍ତି ବର୍ତ୍ତମାନ ସିଜର ଲିଷ୍ଟ ଦେଲା ପରେ ବି ମଧ୍ୟ ସେମାନେ ରହୁଥିଲେ ଇଏ କାରଣ କ'ଣ ହେଇପାରିଥାଏ ଆପଣମାନଙ୍କୁ ଲାଗୁଛି କାରଣ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଯେତିକି ଯେଉଁ ମାର୍କେଟ କମିଟିର ଲୋକମାନେ ମଧ୍ୟ ତାଙ୍କ ସହିତ ପଚାରୁଥିଲେ ସେ GST ଅଧିକାରୀଙ୍କୁ ଯେ ପ୍ରକୃତ କାରଣ ବତାନ୍ତୁ ଯେ କ'ଣ ଆପଣ ଏଠି କରୁଥିଲେ କ'ଣ ଦେଲେ କିନ୍ତୁ ସେ ତାପରେ ବି ମଧ୍ୟ ସେ ପଳାଇଲେ ନାଇଁ ଦେଖନ୍ତୁ ସେମାନେ କିଛି ମୋତେ ଯାହା ଲାଗିଲା ଫିଲ୍ କଲୁ ଆମେ ଯେ ସେମାନେ ମିଡ଼ିଆକେ ଲୁକୁଥିଲେ ଯଦି ତୁମେ ସେମାନେ ଯଦି ତାଙ୍କର ଇଣ୍ଟେନ୍ସନ୍ କ୍ଲିଅର ଅଛି ତାଙ୍କର କାମ କରିକରି ତ ପଲାବେ ଯଦି ମିଡ଼ିଆ କିଛି ବାଇଟ୍ ଦେବା ଲାଗି ତାଙ୍କୁ କ୍ୱେଶ୍ଚିନ୍ କଲାବେଳେ ସେମାନେ ବାଇଟ୍ ଫାଇଟ୍ ଦେଇକରି ପଲାବେ
କିନ୍ତୁ ସେମାନେ କାଁ ଲାଗି କହୁଥିଲେ ଯେ ଉପରୁ ଇନ୍ଷ୍ଟ୍ରକ୍ସନ୍ ଆସିଛି ବସିକିରି ରହିବା ଲାଗି, ଉପରୁ ଇନ୍ଷ୍ଟ୍ରକ୍ସନ୍ ଆସିଥିଲା ରେଡ୍ କରବାର୍ ଲାଗି, ତ ଉପରୁ ଇନ୍ଷ୍ଟ୍ରକ୍ସନ୍ ଆସିଥିଲା ବସବାର୍ ଲାଗି ବି ସେଥିଲେ ଆମେ ବାଧ୍ୟ ହେଇକରି ଦୋକାନ ଛାଡ଼ି, ଯେତେବେଳେ ଦୋକାନ ବନ୍ଦ କରିବା ଟାଇମ୍ ଆସିଗଲା ଆମେ ବାଧ୍ୟ ହେଇକରି ଦୋକାନ ବନ୍ଦ, ଆମେ ଦୋକାନ ମେଲା କରିକରି ତାଙ୍କର ଭରସାରେ ଛାଡ଼ିକରି ପଲାଲୁ। ତାପରେ ମାର୍ଚ୍ଚରେ ସେସନ୍ ଆସିଲେ ସେମାନେ ବି ପଚାରିଲେ, ସେମାନେ ବି କିଛି କ୍ଲିଅର୍ ଆନ୍ସର୍ ଦେଇନେ ପାରିଲେ। ତାପରେ ଯେତେବେଳେ ଲୁକିକରି ବାହାରୁଥିଲେ, ଲୁକିକରି ପଲା ବୋଲି ଯୋଜନା କରୁଥିଲେ, ସେତେବେଳେ ଫେରିକି ଆପଣମାନେ ତାକୁ ଫଲୋ ଅପ୍ କଲେ। ଏମାନେ ଜାଣିକରି କିଛି ଲୁକାବାର ଲାଗି, ତାଙ୍କର ପାଖରେ କିଛି ସାଟିସ୍ଫାକ୍ଟ୍ରି ଆନ୍ସର୍ ନାଇଁ ଦେବାର ଲାଗି, କିଛି ସାଟିସ୍ଫାକ୍ଟ୍ରି ଆନ୍ସର୍ ନାଇଁ ଥିବାର ଲାଗି ସେମାନେ ଲୁକିକରି ପଲାଉଥିଲେ, ଆର୍ ସେ ବସିକରି ରହିଦେଇଥିଲେ ଭିତରେ ହେରାସ୍ କରବାର ଲାଗି ବୋଲିକରି। ଦେଖୁଥିଲେ ଆପଣ ଯେଉଁ କଥା କହୁଛନ୍ତି ଯେ ଇଏ ହାରାସମେଣ୍ଟ କରାଯାଉଥିଲା, ଆଙ୍କୁ ଯିଏ ଥିଲେ ଦୋକାନ ଓନର, ଯିଏ କ୍ରିଷ୍ଣା କ୍ଲଥ୍ ଷ୍ଟୋର୍ର ଓନର ଥିଲେ, ତାଙ୍କୁ ହାରାସମେଣ୍ଟ କରାଯାଉଥିଲା। ଇଏ ହାରାସମେଣ୍ଟ କାହିଁ କରାଯିବ ଆଜ୍ଞା? ଇଏ ତ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଯେଉଁ କଥା କୁହାଯାଉଛି ଯେ ସେମାନେ ମଧ୍ୟ କହୁଛନ୍ତି ବିଧିବଦ୍ଧ ବ୍ୟବସ୍ଥା ଭିତରେ କରାଯାଉଥିଲା, ଆପଣଙ୍କୁ କାହିଁକି ଲାଗୁଛି ହାରାସମେଣ୍ଟ ବୋଲାବେଳେ, ଏବଂ ତାପରେ ମଧ୍ୟ ସେମାନେ ଆପଣ ବଣିକ ସଂଘ ଯେଉଁମାନେ ବେପାରୀ ଭାଇମାନଙ୍କ ପ୍ରଶ୍ନର ଉତ୍ତର ନଦେଇ ପଳାଇ ଯାଉଛନ୍ତି? ଦେଖନ୍ତୁ, ମାନେ ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଦେଖିକି ଜଣାପଡ଼ୁଛି ତାଙ୍କୁ ବିଜେଡ଼ି ବାଲେ ପଠାଇଛନ୍ତି, ଆଉ ଏମାନେ ସବୁବେଳେ ମାନେ ବିଜେପିର ପକ୍ଷରେ ଯାଉଛନ୍ତି, ମାନେ ବିପକ୍ଷରେ ଯାଉଛନ୍ତି। ଇଏ ଶୁଣୁଥିଲେ, ଇଏ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଆଜ୍ଞା, ଇଏ ସ୍ଥିତି ଦେଖୁଛନ୍ତି, ଆମେ ଦେଖୁଛୁ ଇଏ ଯେଉଁ ଟ୍ରାଫିକ୍ ରହିଛି, ଇଏ ଯେଉଁ ଟ୍ରାଫିକ୍ ରହିଛି, ଏ ଟ୍ରାଫିକ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜନସମୁଦ୍ର ରହିଛି। ଇଏ ଗୋଟିଏ ଦୋକାନରେ ଯେତେବେଳେ ରେଡ୍ ହେଉଛି ଅନେକ ସମୟ ଧରିକି, ତାପରେ ଆପଣମାନେ GST ଅଧିକାରୀମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାପରେ ସେମାନେ ପଳାଇ ଯାଉଛନ୍ତି ପୋଲିସ ବଳୟ ଭିତରେ, ଏମିତି ପରିସ୍ଥିତି ଭିତରେ ଆପଣ କ'ଣ ଲାଗୁଛି ଏଠି? ଦେଖନ୍ତୁ, ବିଜୁ ଜନତା ଦଳ ସାରା ରାଜ୍ୟରେ ଯେଉଁ ଜାଗାକୁ ବି ଯିବ, ତାଙ୍କର ଦାଗୀ ମନ୍ତ୍ରୀମାନଙ୍କୁ ଯିବ, ସେହି ଜାଗାରେ ସେମାନେ ବିଭ୍ରାଟ ସୃଷ୍ଟି କରିବେ, ଜନସାଧାରଣଙ୍କୁ ଅଶାନ୍ତି କରିବେ। ପଦ୍ମପୁର ଗୋଟେ ଶାନ୍ତିପ୍ରିୟ ଜାଗା, ଆପଣ ଦେଖୁଥିବେ ତାଙ୍କ ମନ୍ତ୍ରୀ ସୁଶାନ୍ତ ସିଂ ଗୋଟେ ନିଜେ ଗୋଟେ ଦାଦା, ବିଭିନ୍ନ କେସ୍ ମୁକଦ୍ଦମାରେ ଫସିଛନ୍ତି ବିଭିନ୍ନ ମନ୍ତ୍ରୀ। ଏଠି ଯେଉଁ ପ୍ରକାଶ ଦାସର କଥା କହନ୍ତୁ, ଆମର ଯିଏ ପରିଘଟଣାରେ କହିଥିଲେ, ବିଭିନ୍ନ ମନ୍ତ୍ରୀ କଥା କୁହନ୍ତୁ, ତ ଆଜି ଯେତେବେଳେ ଗୋଟେ ଶାନ୍ତିପ୍ରିୟ ଜାଗା ପଦମପୁର, ଏଠି ଯେଉଁ ଜନସାଧାରଣ ଅଶାନ୍ତି ଅଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ଦାୟୀ। ଆପଣମାନେ ଯେଉଁ ଦେଖୁଥିଲେ, ଯେଉଁ ଦୋକାନର ମାଲିକ ମଧ୍ୟ ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ କିଛି ସମୟ ପୂର୍ବରୁ ସେ ଦୋକାନ ଛାଡ଼ି ଦେଇଥିଲେ GST ଅଧିକାରୀମାନଙ୍କ ହାତରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ GST ଅଧିକାରୀମାନେ ଦୋକାନରୁ ବାହାରି ଆସିଲେ, ନା ତାଙ୍କୁ ଯିଏ କ୍ରିଷ୍ଣା କ୍ଲଥ୍ ଷ୍ଟୋର୍ର ମାଲିକ ଥିଲେ ତାଙ୍କୁ କିଛି କହିଲେ, ନା ଆପଣମାନଙ୍କୁ କିଛି କହିଲେ, ଏମିତି ସ୍ଥିତି କାହିଁ ଘଟିଲା ଆଜ୍ଞା? ସେମାନେ ଆପଣଙ୍କୁ ବି ଜବାବ ଦେବାର ଥିଲା। ଦେଖନ୍ତୁ, GST ଆସିକି ତ ପ୍ରଥମ କଥା ଦୋକାନ ଖୋଲିକି ତାଙ୍କର ସବୁ ଯାଞ୍ଚ କରିବା ନ କଥା, ଜଣେ କଷ୍ଟମର ଆସିଲେ ଜାଣିବ କେମିତି କି GST ରେଟ୍ ହେଇଛି କହିକି, ପ୍ରଥମ ତାଙ୍କର ଭୁଲ। ପୁଣି ସେମାନେ ଜାଣିକି ସୁନୀଲ ଅଗ୍ରୱାଲ ଯେଉଁ ଅଛନ୍ତି, ସେ ଗୋଟେ ନଗରସଭା ତାଙ୍କୁ ମାନେ ଦବେଇବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ କେତେବେଳେ ସାଧାରଣ ଜନତାଙ୍କ ସପକ୍ଷରେ ନଥାଏ, ଏଠି ବି ସେ ଭାବୁଛି ଦାଦାଗିରି କରିକିରି ପଦମପୁର ଏଇ ଭୋଟ୍ଟା ଜିତିଯିବ, ପଦମପୁର ଗୋଟେ ସ୍ୱାଭିମାନୀ ମାଟି, ଏଇ ଜନସାଧାରଣ ଆଗାମୀ 5 ତାରିଖ ତା'ର ଜବାବ ଦେବେ। ଇଏ ସ୍ଥିତି ଆପଣ ଦେଖୁଥିବେ, ଆମେ କ୍ୟାମେରାରେ ମଧ୍ୟ ଦେଖେଇବୁ, ଇଏ ଯେଉଁ ଛକ ରହିଛି, ଯେଉଁ ଟ୍ରାଫିକ୍ ରହିଛି, ଇଏ ହେଉଛି ମୁଖ୍ୟ ଟ୍ରାଫିକ୍, କିନ୍ତୁ ଏଠି ଆମେ ଯେଉଁ ସ୍ଥିତି ଦେଖୁଛନ୍ତି, ଆପଣ ବର୍ତ୍ତମାନ ଦେଖୁଥିବେ ପୁରା ଜନସମୁଦ୍ର ରହିଛି, କିଛି ସମୟ ପୂର୍ବରୁ ମଧ୍ୟ ଏ ଜାଗା ପରେ ଦେଖୁଥିବେ ପୁରା ଜନାରଣ୍ୟ ଥିଲେ ମଧ୍ୟ, କାରଣ ଗୋଟିଏ ଯେଉଁ କଥା ରହୁଛି ଯେ ଗୋଟିଏ ଦୋକାନ ରହୁଛି ଜଗଦମ୍ବା କ୍ଲଷ୍ଟର, ଯେଉଁଠି GST ଡିପାର୍ଟମେଣ୍ଟ ପକ୍ଷରୁ ଏଠି ଚଢ଼ାଉ ଚାଲିଥିଲା, ଅର୍ଥାତ୍ ଏଠି ଯେଉଁ ତାଙ୍କର ବିଲ୍ ଥିଲା ତାକୁ ଯାଞ୍ଚ କରାଯାଉଥିଲା। ଇଏ ଯାଞ୍ଚ ପ୍ରକ୍ରିୟା ଭିତରେ ଆମେ ଦେଖୁଥିଲେ କିଛି ଘଣ୍ଟା ଘଣ୍ଟା ବିକିବା ପରେ ମଧ୍ୟ ଏଠି ଯେଉଁ ମାଲିକ ଥିଲେ, ଦୋକାନର ଯିଏ ମାଲିକ ଥିଲେ, ସିଏ ମଧ୍ୟ କିଛି ସମୟ ବ୍ୟବଧାନ ପରେ ସିଧାସଳଖ ଭାବରେ ଦୋକାନକୁ ମଧ୍ୟ ଯେତେବେଳେ ତାଙ୍କ ପାଖରେ ସିଜର ଲିଷ୍ଟ ତାଙ୍କୁ ଦିଆଯାଇଥିଲା, ତାପରେ ସେ ବାରମ୍ବାର ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ କ'ଣ ପାଇଁ GST ଅଧିକାରୀମାନେ ସିଜର ଲିଷ୍ଟ ଦେଲା ପରେ ଦୋକାନ ଛାଡ଼ିକି ଯାଉନାହାନ୍ତି, କିନ୍ତୁ ଯାହା ସାଧାରଣ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଅଧିକାରୀମାନେ ତାଙ୍କୁ ଯାହା କଥା କହୁଥିଲେ ଯେ କେଉଁଠି ନା କେଉଁଠି ତାଙ୍କୁ ଉପରୁ ନିର୍ଦ୍ଦେଶ ଆସିଲେ ସିଏ ଦୋକାନ ଭିତରୁ ବାହାରିବେ ବୋଲିକି ଯାହା ସାଧାରଣ ଲୋକମାନେ କହୁଥିଲେ, କିନ୍ତୁ ଆଉ ଗୋଟିଏ କଥା ରହୁଛି, GST ଅଧିକାରୀ ଯେଉଁ ସମୟରେ ପଦାକୁ ଆସିଲେ ସେ ସମୟରେ ଯେଉଁ ଦୋକାନୀ ଭାଇମାନେ ଥିଲେ, ସ୍ଥାନୀୟ ଅଞ୍ଚଳର ଯେଉଁ ମାର୍କେଟ କମିଟି ଯେଉଁ ଥିଲା, ସେମାନେ ତାଙ୍କୁ ଘେରିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତ ପକ୍ଷରେ ଏଠି କ'ଣ ଥିଲା, ଆପଣମାନେ କ'ଣ ସିଜର ଲିଷ୍ଟରେ କ'ଣ ଉଲ୍ଲେଖ କଲେ, କିନ୍ତୁ ତାପରେ ମଧ୍ୟ ସେମାନେ ଆମେମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଗଣମାଧ୍ୟମର ପ୍ରତିନିଧି, ତା'ର ମଧ୍ୟ ଉତ୍ତର ଦେଇନଥିଲେ ଏବଂ ତାଙ୍କୁ ପୋଲିସର ବଳୟ ଭିତରେ ଯିବାକୁ ପଡ଼ିଥିଲା। ଅର୍ଥାତ୍ ସିଧାସଳଖ ଏଠି ସାଧାରଣ ଲୋକମାନଙ୍କ ମନରେ ଏବେ ଆକ୍ରୋଶ ରହିଛି ଯେ କ'ଣ ତଦନ୍ତ ଚାଲିଥିଲା, କି ତଦନ୍ତ ଚାଲିଥିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଥିଲା।